ଅର୍ଗସର ମହାପ୍ରଭାବ ଭାଙ୍ଗିଲା ବହପ ବୁଲିଲା ବୁଲଡୋଜର ସୂର୍ଯ୍ୟକାନ୍ତ ଲେଙ୍କାଙ୍କ ମାଲିକାନାରେ ଥିବା ତଥା ଅଭିଯୋଗ ଅନୁସାରେ ବିଧାୟକ ଧ୍ରୁବ ସାହୁ କାରବାର କରୁଥିବା ସ୍ୱାଦ ହୋଟେଲ ଉପରେ ବଡ଼ ଆକ୍ସନ୍ ହୋଇଛି। ବହୁ ବିବାଦୀୟ ସ୍ୱାଦ ହୋଟେଲରୁ ହଟିଛି 25 ଡିସିମିଲ୍ ଜଙ୍ଗଲ ଜମି। 25 ଡିସିମିଲ୍ରେ ହୋଇଥିବା ପାଇଖାନା ଏବଂ ଡାଇନିଂକୁ ଭାଙ୍ଗି ନିଜ ଜାଗାକୁ ଦଖଲକୁ ନେଇଛି ବନ ବିଭାଗ। ତେବେ ହୋଟେଲ ଉପରେ ଆକ୍ସନ୍ ଆରମ୍ଭ ହୋଇଥିବା ବେଳେ କେବେ ମାଲିକଙ୍କ ବିରୋଧରେ ଆକ୍ସନ୍ ହେଉଛି ଏବେ ତାକୁ ହିଁ ଅପେକ୍ଷା ରହିଛି। ସେପଟେ ବାକି ଜାଗାରେ ନିର୍ମାଣ ହୋଇଥିବା ସ୍ୱାଦ ହୋଟେଲରେ କିଛି ରହସ୍ୟ ରହିଛି କି? କାହିଁକି ନା ଯେଉଁ ଜଙ୍ଗଲ ପାଖରେ 200 ବର୍ଷ ଧରି ରହିଆସୁଥିବା ବାଙ୍କୁଆଳାବାସୀଙ୍କୁ ଏଯାଏଁ ସ୍ଥାୟୀ ପଟ୍ଟା ମିଳିପାରିନି, ସେହି ଜାଗାରେ ହୋଟେଲ ସ୍ୱାଦ ମାଲିକଙ୍କୁ ସ୍ଥାୟୀ ପଟ୍ଟା ମିଳିଲା କେମିତି? ରାଜସ୍ୱ ମନ୍ତ୍ରୀ ନିଜ ତରଫରୁ ତଦନ୍ତ କରି ଆକ୍ସନ୍ ନେବା ପାଇଁ ସ୍ଥାନୀୟ ଲୋକ ଡିମାଣ୍ଡ କରିଛନ୍ତି। ସେପଟେ ହୋଟେଲ ସ୍ୱାଦରେ ପ୍ରଥମେ ମାପଚୁପ ବେଳେ 24 ଡିସିମିଲ୍ ଜଙ୍ଗଲ ଜମି ବାହାରିଥିବାର ରାଜନଗର ତହସିଲଦାର ଅଜୟ ମହାନ୍ତି କହିଥିଲେ, କିନ୍ତୁ ଗତକାଲି ପୁଣି ଦ୍ୱିତୀୟ ଥର ମାପଚୁପ ବେଳେ 25 ଡିସିମିଲ୍ ଜଙ୍ଗଲ ଜମି ବାହାରିଥିବାର ଭିତରକନିକା ବନ ସଂରକ୍ଷକ ମାନସ ଦାସ କହିଛନ୍ତି। ତେଣୁ ଏହାକୁ ନେଇ ବି ସଂଶୟ ସୃଷ୍ଟି ହୋଇଛି। ଗତକାଲି ସ୍ୱାଦ ହୋଟେଲ ମାପଚୁପ କାର୍ଯ୍ୟରେ ପଟ୍ଟାମୁଣ୍ଡାଇ ତହସିଲଦାର ଉପସ୍ଥିତ ଥିଲେ, ହେଲେ ରାଜନଗର ତହସିଲଦାର ଉପସ୍ଥିତ ନଥିଲେ। ରାଜନଗର ତହସିଲ ଅଧୀନରେ ସ୍ୱାଦ ହୋଟେଲ ନିର୍ମାଣ ହୋଇଛି, ତେଣୁ ଏହାକୁ ନେଇ ଏବେ ବଡ଼ ପ୍ରଶ୍ନ ଠିଆ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରାଜନଗର ପ୍ରତିନିଧି ସୁଧାଂଶୁ ତ୍ରିପାଠୀ ଆମ ସହିତ ରହିଛନ୍ତି। ସୁଧାଂଶୁ, ଶେଷରେ ବୁଲଡୋଜର ବୁଲିଛି ଏବଂ ପାଇଖାନା ଏବଂ ଡାଇନିଂକୁ ଭଙ୍ଗା ଯାଇଛି, ଏହା ପରେ ଅପଡେଟ୍ କ'ଣ ଆସୁଛି ଏବଂ ସ୍ଥାନୀୟ ବାସିନ୍ଦାଙ୍କର କ'ଣ ଏହାକୁ ନେଇ ପ୍ରତିକ୍ରିୟା ଆସୁଛି? ଦେଖନ୍ତୁ ମନ୍ଦାକିନୀ, ବହୁତ ଚର୍ଚ୍ଚିତ ଏବଂ ବହୁ ବିବାଦୀୟ ସ୍ୱାଦ ହୋଟେଲର ଯୋଉ ଜମି ମାରି ବସିଥିବା ଯୋଉ ଅଭିଯୋଗ ହୋଇଥିଲା ଏବେ ତା ଉପରୁ ପର୍ଦ୍ଦା ଉଠିଛି। ଏବଂ ଗତକାଲି ଯୋଉ ମାପ ହୋଇଥିଲା ସେ ମାପରେ 25 ଡିସିମିଲ୍ ଜଙ୍ଗଲ ଜମିକୁ ସ୍ୱାଦ ହୋଟେଲର ମାଲିକ ମାରି ବସିଥିବା ମାପରୁ ସ୍ପଷ୍ଟ ହୋଇଛି। ଗତକାଲି ଯୋଉ ମାପ ହୋଇଥିଲା ସେଥିରେ ପଟ୍ଟାମୁଣ୍ଡାଇ ତହସିଲଦାର ଏବଂ ରାଜକନିକାର ସୁପରଭାଇଜର, ଜଙ୍ଗଲ ବିଭାଗର ଅଧିକାରୀ ସମସ୍ତେ ଉପସ୍ଥିତ ଥିଲେ। ସେ ଯୋଉ ମାପରେ 25 ଡିସିମିଲ୍ ଯେଉଁଥିରେ କି ତାଙ୍କର ଗୋଟେ ଶୌଚାଳୟ ଥିଲା ଏବଂ ସେଥିରେ ଡାଇନିଂ ଥିଲା ଏବଂ ଗୋଟେ ସୁଇମିଂ ପୁଲ୍ ଥିଲା, ସେ ସମସ୍ତ 25 ଡିସିମିଲ୍ ଜାଗାକୁ କାଲି ଗତକାଲି ପ୍ରଶାସନ ତରଫରୁ ମାପ କରାଯାଇଛି ଏବଂ ସେଥିରେ ତାକୁ ସମ୍ପୂର୍ଣ୍ଣ ଭାବରେ ବାଡ଼ ପୋତା ଯାଇ ସରକାରଙ୍କ ନିୟନ୍ତ୍ରଣକୁ ନିଆଯାଇଛି। କିନ୍ତୁ ଏବେ ପ୍ରଶ୍ନ ଆସୁଛି ଯେ 25 ଡିସିମିଲ୍ ଜାଗା ପୂର୍ବରୁ ରାଜନଗର ତହସିଲଦାରଙ୍କର ମାପ ଉପସ୍ଥିତ ଥିଲେ, ସେତେବେଳେ 20 ଡିସିମିଲ୍ ଜାଗା ଅଧିଗ୍ରହଣ କରିଛନ୍ତି ବା ଜବରଦଖଲ କରାଯାଇଛି ବୋଲି କହୁଥିଲେ। କିନ୍ତୁ ଗତକାଲି ମାପରେ ଯିଏ ବନ ସଂରକ୍ଷକ ମାନଙ୍କୁ ଆସିଥିଲେ ସେ ତାଙ୍କୁ କହିବା କଥା ଯେ 25 ଡିସିମିଲ୍ ଜାଗା ସରକାରଙ୍କ କବ୍ଜାକୁ ଆସିଛି। ତ ଏ ଯୋଉ 20 ଡିସିମିଲ୍ ଆଉ 25 ଡିସିମିଲ୍ ୟା ଭିତରେ ଯୋଉ ଅନ୍ତର ଅଛି, ତ ଏବେ ସନ୍ଦେହ କରାଯାଉଛି ସ୍ଥାନୀୟ ଲୋକଙ୍କୁ କହିବା କଥା ଯେ ହେଇପାରେ ଏଥିରେ ଆହୁରି କିଛି ସତ୍ୟାସତ୍ୟ ଥାଇପାରେ ଯାହାକୁ କିଛି ଅଧିକାରୀ ଲୁଚିବାକୁ ଚେଷ୍ଟା କରୁଛନ୍ତି। ତ ଏବେ ବି ପ୍ରଶ୍ନ ଆସୁଛି ଯେ ରାଜନଗର ଅଧୀନରେ ଥିଲାବେଳେ ସ୍ୱାଦ ହୋଟେଲ ପଟ୍ଟାମୁଣ୍ଡାଇର ତହସିଲଦାର କାହିଁକି ଯାଇଥିଲେ ମାପବାକୁ? ତ ରାଜନଗର ତହସିଲଦାରଙ୍କୁ ମାପ ସମୟରେ ଉପସ୍ଥିତ କରାଯାଇନଥିଲା କ'ଣ ପାଇଁ? ତ ଇଏ ବି ଗୋଟେ ବଡ଼ ପ୍ରଶ୍ନ ଅଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ବାଙ୍କୁଆଳ ଗାଁରେ ଥିବା ଯୋଉ 200 ବର୍ଷ ପୂର୍ବରୁ ଯୋଉ ଗାଁ ଲୋକମାନେ ସବୁ ବସବାସ କରୁଛନ୍ତି ସେମାନେ କାହାରି ପାଖରେ ପଟା ନାହିଁ, ଯେହେତୁ ସେଟା ଜଙ୍ଗଲ ଜମି କାହାରିକୁ ପଟା ମିଳିନି। ମାତ୍ର ଏ ଯୋଉ ସ୍ୱାଦ ହୋଟେଲ ଯୋଉ 24 ଡିସିମିଲ୍ ଉପରେ ତିଆରି ହେଇଛି ସେଠି ପଟା ପାଇଲେ କେମିତି? ସେ ମାଲିକ ସ୍ୱାଦ ହୋଟେଲର ମାଲିକ ସୁଜଲତା ସେ ପଟା ପାଇଲେ କେମିତି? ଏ ମଧ୍ୟ ତଦନ୍ତ ହେବା ଦରକାର ଏବଂ ରାଜସ୍ୱ ମନ୍ତ୍ରୀ ଦାୟିତ୍ୱ ନେଇ ବା ତାଙ୍କର ତଦନ୍ତର ପରିସରକୁ ଆଣି ଯଦି 24 ଡିସିମିଲ୍ ଜାଗାକୁ ବେଆଇନ ଘୋଷଣା କରନ୍ତି ତ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ବୁଲଡୋଜର ବୁଲିବ ଏବଂ ସେ ସ୍ୱାଦ ହୋଟେଲ ଆଗକୁ କ'ଣ ଆକ୍ସନ ନିଆଯାଉଛି ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କର ତମାମ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।